ଅଜା ଆଈଙ୍କୁ ଆଣିବାକୁ ଶ୍ୱଶୁର ଘରକୁ ଯାଇଥିଲ, କ'ଣ ଆଈଙ୍କୁ ସାଥିରେ ନେଇ ଆସିଲ? ହଁ ରେ ନଟ, ତୋ ଆଈକୁ ମୁଁ ସାଥିରେ ନେଇ ଆସିଲି। ଆଉ କେତେ ଦିନ ଏଇ ଇଞ୍ଜିନଟା ଡବା ବିନା ପଡ଼ି ରହିବ କହିଲୁ? ଇଞ୍ଜିନଟା କାରବାର ନହେଲେ ଜଙ୍କ ଲାଗିଯିବନି? ଅଜା ଆଈ ତ 4-5 ଦିନ ହେଲା ବାପ ଘରକୁ ଯାଇଥିଲେ। ଏ 4-5 ଦିନ ତୁମେ କେମିତି କାଟିଲ? ଆଈଙ୍କ ବିନା ତମକୁ 4-5 ଦିନ କେମିତି ଲାଗିଲା? କ'ଣ କହିବି ରେ ନଟ, ତତେ ସତ ମୋତେ ମିଛ। ମୋତେ ଲାଗିଲା କେହି ଜଣେ ଯେମିତି ଜେସିବିରେ ମୋ ଛାତିଟାକୁ ଫାଡ଼ି ମୋ କଲିଜାଟାକୁ ବାହାର କରି ନେଇଛନ୍ତି। ମୋତେ ଲାଗିଲା ଯେମିତି ଛାଇ ବିନା ଗଛ, ପାଣି ବିନା ମାଛ, ତାରା ବିନା ଚାନ୍ଦ, ଆଉ ଚାଖଣା ବିନା ମଦ, ସର ବିନା କାଣ୍ଡ, ଆଉ ଚୁଟି ବିନା ମୁଣ୍ଡ, ଏମାନଙ୍କର ମୂଲ୍ୟ କିଛି ନାହିଁ। ଠିକ୍ ସେଇଭଳି ତୋ ଆଈଙ୍କ ବିହୁନେ ମୋ ଜୀବନ ମୂଲ୍ୟ ନିରର୍ଥକ। ଅଜା ଆଉ କିଛି କୁହନି। ତୁମର ଏ କଥା ଶୁଣି ମୋତେ ଲାଗୁଛି ମୋ ଛାତି ଭିତର କଲିଜାଟାକୁ କିଏ ଯେମିତି 5 କିଲିଆ ହାତୁଡ଼ିରେ ବାଡ଼େଇ ଦେଉଛି। ହଁ ରେ ନଟ, ତୋ ଆଈ ମୁହଁଟା ମୋତେ ଶୟନେ ସପନେ ଜାଗରଣେ ମୋ ଆଖି ଆଗରେ ଖାଲି ନାଚି ଉଠୁଥାଏ। ରାତ୍ରିରେ ବିଛଣାକୁ ଗଲେ ଛାଇନିଦ ଆସିବା କ୍ଷଣି ମୁଁ ଦେଖେ ତୋ ଆଈ ସଜବାଜ ହୋଇ ଦିବ୍ୟ ପରିଟିଏ ପରି ମୋ ପାଖରେ ଆସି ମୋ ବିଛଣାରେ ଶୋଇଯାଇଛି। ମୁଁ ତାକୁ ଖୁବ୍ ଜୋରରେ କୁଣ୍ଢେଇ ଧରି ତା ମୁହଁରେ ଗୋଟିଏ କିସ୍ କରି ଦେଖିବା ବେଳକୁ ସେଟା ତ ଆଈ ନୁହଁ ବେ, ଗୋଟିଏ ତକିଆ। ଏମିତି ମୁଁ ବହୁତ ତକିଆକୁ ଯାକି ଫଟେଇ ଦେଇଛି। ଅଜା ତୁମ କଥା ଶୁଣି ମୋର କାଲି ଠିଆ ହେଇଯାଉଛୁ। କ'ଣ ଠିଆ ହେଉଛି ବେ ନାତିଆ? କ'ଣ ଠିଆ ହେବ ମୋ ଅଜା? ମୋ ଲୋମମୂଳ ସବୁ ଠିଆ ହେଇଯାଉଛୁ ଆଉ। ଆଚ୍ଛା ଅଜା, ତୁମର ଆଉ ଆଈର ସମ୍ପର୍କ କେତେ ନିବିଡ଼? ଯେମିତି ମଦୁଆ ଆଉ ମଦର ସମ୍ପର୍କ, ଚିଲିମ ଆଉ ଗଞ୍ଜେଇର ସମ୍ପର୍କ, ନାକ ଆଉ ସିଂଘାଣୀର ସମ୍ପର୍କ, ଆଖି ଆଉ ନେଞ୍ଜରାର ସମ୍ପର୍କ, କାନ ଆଉ କାନ ଗଇର ସମ୍ପର୍କ, ଝାଡ଼ା ପରିସ୍ରାର ସମ୍ପର୍କ, ଠିକ୍ ସେହିଭଳି ତ ଆଈର ମୋର ସମ୍ପର୍କ ଅତି ନିବିଡ଼। ଆଚ୍ଛା ଅଜା, ତୁମେ ପୁରା ପ୍ରେମ କରି ବାହା ହେଇଥିଲ। ଆମକୁ ଟିକେ ସେ କୁଣ୍ଢାକୁଣ୍ଢି ପ୍ରେମ ବିଷୟରେ କୁହନ୍ତନି, ଆମେ ଟିକେ ଶିଖନ୍ତେ ଆଉ ଭବିଷ୍ୟତରେ କାମରେ ଲଗାନ୍ତେ। କ'ଣ କହିଲୁ? ଆମେ କୁଣ୍ଢା କୁଣ୍ଢି ହୋଇ ପ୍ରେମ କରୁଥିଲୁ? ବେ ଆମକୁ ଯାଦୁ ନା କୁଣ୍ଡିଆ ହେଇଥିଲା ବେ ଆମେ କୁଣ୍ଢା କୁଣ୍ଡି ହୋଇ ପ୍ରେମ କରୁଥିଲୁ? ବେ ଆମ ଟିକେ ପୁରା କୁକୁର ଭଳିଆ ପ୍ରେମ କରୁଥିଲୁ। କ'ଣ କହିଲ ଅଜା? କୁକୁର ପ୍ରେମ? କୁକୁର ପ୍ରେମ ଅଜା କ'ଣ? ମୁଁ ତ କାହିଁ ଆଗରୁ ଏଭଳିଆ କୁକୁର ପ୍ରେମ ବିଷୟରେ ଶୁଣି ନଥିଲି। ଧେତେରିକା ବୋକାଟା ନେଇକି କ'ଣ ବେ କୁକୁର ପ୍ରେମ ଶୁଣିନୁ? ବେ ଗୋଟିଏ କୁତି, ଯାହାକୁ ଆମେ ବର୍ତ୍ତମାନ ହିରୋଇନ ବୋଲି କହୁଛେ, ବେ ଗୋଟିଏ କୁତି ପାଇଁ 10-12 କୁତା ନିଜ ନିଜ ଭିତରେ ରାମ୍ପୁଡ଼ା ରାମ୍ପୁଡ଼ି କାମୁଡ଼ା କାମୁଡ଼ି ହୋଇ ଯୁଦ୍ଧ ଆରମ୍ଭ କରିଦିଅନ୍ତି। ବେ ଯୁଦ୍ଧରେ ଯିଏ ଜିତିଲା ସିଏ ହିରୋଇନ କି ନେଇ ଚମ୍ପଟ। ଠିକ୍ ସେଇଭଳି ତୋ ଆଈ ପଛରେ କେତେ ନାଳୁଆ ନୁଙ୍ଗୁରା ଟଙ୍କା କ'ଣ ଲାଇନ୍ ଲାଗିଥିଲା। ଆଉ ମୁଁ କ'ଣ କଲି ନା ଶେଷରେ ବାଜିମାତ କରି ତୋ ଆଈକୁ ଧରି 6ରେ ହର୍ଷଉକାର ଛୁ ମାରିଲି। ସତ କହିଲ ଅଜା, ଆଈ ତମ ଜୀବନରେ ଏକମାତ୍ର ନା ଆଉ କେହି ହିରୋଇନ ତମ ଜୀବନରେ ଆସିଥିଲେ? ବେ ନଟ ଶୁଣ ବେ, କାହାକୁ ଏକଥା ତୁ ଜମାରୁ କହିବୁନି। ତୋ ଆଈକୁ କହିବୁନି ବେ। ତୋ ଆଈ ଜାଣିଲେ ମୋ ପିଠିରେ ପୋଖରୀ ଖୋଳିଦେବ। ସେତେବେଳେ ମୁଁ ଗୋଟିଏ ରୋମିଓ ଲଭର ବଇଥିଲି। ଆଜି ଗୋଟିଏ ଝିଅକୁ ଧରି ଫିଲ୍ମ ହଲ୍ ତ, କାଲି ଗୋଟିଏ ଝିଅକୁ ଧରି ନଦୀ କୂଳ, କାଲି ଗୋଟିଏ ଝିଅକୁ ଧରି ସମୁଦ୍ର କୂଳ ତ, ଆଉ ଗୋଟିଏ ତା ପରଦିନ ଆଉ ଗୋଟିଏ ଧରି ପାହାଡ଼ ଉପର। ଏମିତି କେତେ ଝିଅ ଆସିଛନ୍ତି ଯାଇଛନ୍ତି। ଆଈ ତ ଆଈକୁ ବାହା ହେବା ପରେ ବି। ଆଉ କୁହନି ମୋ ଅଜା, ସମଝଦାର ଆଦମୀ को ଇସରା ହି କାଫି है। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ତୁମର ଏଠି ସେଠି ମୁହଁ ମାରିବା ଅଭ୍ୟାସ ଆଉ ନାଳୁଆ ନୁଙ୍ଗୁରା ଗୁଣ ଗୁଡ଼ାକ ଛାଡ଼ିବ କେମିତି କହିଲ? ଅଜା ଗୋଟିଏ କାମ କରିବ, ମୋତେ 5 ଲିଟରିଆ ଥଣ୍ଡା ବୋତଲରେ ତୁମ ପାଦୁକା ପାଣି ଦେବନି? କାହିଁକି ବେ ନଟ, ଏ ପାଦୁକା ପାଣି ନେଇକି ତୁ କ'ଣ କରିବୁ କି ରେ? ଆଉ କ'ଣ କରିବି ମୋ ଅଜା, ମୁଁ ତୁମ ପାଦୁକା ପାଣିକୁ ଚକିଏ ଲେଖାଏଁ ପ୍ରତିଦିନ ଖାଇବି, ଆଉ ଚକିଏ ଲେଖାଏଁ ମୁଣ୍ଡରେ ଛିଞ୍ଚେଇବି। ଜାଣିଛ ଅଜା, ଏମିତି କଲେ ନା ମୋ ପ୍ରେମ ଜ୍ଞାନ ଉଦୟ ହେବ, ଆଉ ମୁଁ ପ୍ରେମରେ ସଫଳ ହୁଅନ୍ତି, ଆଉ ଗୋଟିଏ ସୁନ୍ଦରୀ ଝିଅ ଦେଖି ବାହା ହେଇ ପଡ଼ନ୍ତି। ଆଉ ହନିମୁନ୍ ପାଇଁ ତାକୁ ସାଇକେଲ ଆଗରେ ବସାଇ ଗୋଆ, ଉଟି, ସିମିଳା, ଦାର୍ଜିଲିଂ, ମସୁରୀ, ଏପରିକି ହିମାଳୟ ଶିଖର ଦେଶକୁ ନେଇଯାଆନ୍ତି। ସେ ଶିଖର ଦେଶରେ ଆମେ 2 ଜଣ ନିରୋଳାରେ ଟିକେ କୁତୁକୁତିଆ ପ୍ରେମ କରନ୍ତେ, ଆଉ ଖୋଲା ସ୍ଥାନରେ କବାଡ଼ି ଖେଳନ୍ତେ। ବେ ରହିଯା, ତୁ ମନେ ମନେ ଆଉ ଗୁଡ଼ ଖାଆନି ବେ। ବେ ତୁ ପାହାଡ଼ର ବେଶୀ ଉପରକୁ ଚଢ଼ିବୁନି ବେ, ପାଦ ଖସିଯିବ, ତୁ ବରଫରେ ପୋତି ହୋଇଯିବୁ।
ଶଳା କ'ଣ କହିଲା ନା ସାଇକେଲରେ ବସାଇ ହନିମୁନ୍ ପାଇଁ ସିମିଳା ଡେରାଡୁ ନେଇଯିବ। ବେ ସାଇକେଲରେ କାହିଁକି ଯିବୁ ବେ ଚାଲି ଚାଲି ଆମ ପାଖ ଗାଁ ନଦୀ କୂଳରେ ଥିବା କିଆବୁଦା ମୂଳକୁ ଚାଲି ଯାଉନୁ, ସେଠି ହନିମୁନ୍ ମନେଇବୁ। ଅଜା ତୁମେ ମୋ କୁତୁକୁତିଆ ପ୍ରେମ ନିଶାଟା ଏକାଥରେ ଛଡ଼େଇଦେଲ। ଆଚ୍ଛା ଆଚ୍ଛା କହିବ କି ତୁମ ଲଭ୍ ଷ୍ଟୋରି କେଉଁଠି ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା ଟିକେ ଆମକୁ କୁହନ୍ତନି। ତୁମର ସେଇ ରୋମାଣ୍ଟିକ୍ ଲଭ୍ ଷ୍ଟୋରି ବିଷୟରେ ଶୁଣିବାକୁ ମୋ ମନଟା ଖାଲି କୁତୁକୁତୁ ହେଉଛି। ତ ଆଇଥିଲା ମନର ମାନସୀ, ହୃଦୟର ରାଣୀ, ସ୍ୱର୍ଗର ଅପସରୀ, ମୋ ପ୍ରିୟତମା, ମୋ ଡାର୍ଲିଂ, ମାଇ ସୁଇଟ୍ ହାର୍ଟ। ଓହୋ ଅଜା, ଏ କି ପ୍ରେମ ତୁମର! ଆଈଙ୍କ ପ୍ରତି ଭଲ ପାଇବା ତୁମର। ଏଭଳି ପ୍ରେମ, ଏଭଳି ଭଲ ପାଇବା କୁତା କୁତିକୁ, ଷଣ୍ଢ ଗାଈକୁ, ମାଙ୍କଡ଼ ମାକିଡ଼ିକୁ, ବୋଦା ପେଣ୍ଠିକୁ, ଲୈଲା ମଜନୁକୁ, କେଦାର ଗୌରୀକୁ, ହିର ରାନ୍ଧାକୁ କରୁନଥିବ। ତୁମର ପ୍ରେମ ନା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ଆବେ ନଟ, ତୁ ତ ଆଈକୁ ଦେଖିଛୁ? ଓ ଅଜା, ମୁଁ କ'ଣ ଆଈଙ୍କୁ ଦେଖିନି? ମୁଁ ପୁରା ବାହାଘର ପରେ ତାଙ୍କର ଦୁଇଟା ଚିପି ଦେଇଥିଲି। ଆବେ ନଟ, ତୁ ତାହେଲେ ଚିପାଚୁପି କାମ ସାରି ଦେଇଛୁ। ବେ କ'ଣ ଚିପିଲୁ? ତୁ ତ ଆଈର କ'ଣ ଚିପିଦେଲୁ ବେ ନଟ? କ'ଣ ଚିପିବି ମୋ ଅଜା, ସେଇ ଆଈଙ୍କର ନା କାଶ୍ମୀରୀ ସେଉ ଭଳିଆ ଲାଲ ଲାଲ ଗାଲ ଦିଟାକୁ ଚିପି ଦେଇଥିଲି ଆଉ। ବୁଝିଲୁ ନଟ, ମୁଁ ସବୁ କ'ଣ କ'ଣ ଭାବି ଯାଇଥିଲି। ଅଜା ତୁମ ଭାବନାରେ ଟିକେ ବ୍ରେକ୍ ଦିଅ। ବେଶୀ ଭାବିଲେ ନା ତୁମେ ଦୁର୍ବଳିଆ ହେଇଯିବ, ତୁମ ଦେହ ଖରାପ ହେଇଯିବ। ଆଚ୍ଛା ନଟ, ତୁ ମୋର ଆଉ ତୋ ଆଈର ପ୍ରେମ କାହାଣୀ ବିଷୟରେ ଶୁଣିବୁ। ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରି ଆରମ୍ଭ ହୁଏ ଏକ ଯାତ୍ରାରୁ। ସେଦିନ ଆମ ଗାଁ ପାଖ ପଡ଼ିଆରେ କୁଣ୍ଢେଇପୁରା ଗଣନାଟ୍ୟ, ତାର ସୁପରହିଟ୍ ନାଟକ ଷଣ୍ଢ ପେଟ ତଳେ ନାଲି କଲମକୁ ମଞ୍ଚସ୍ଥ କରୁଥାଏ। ଦର୍ଶକ ଭରପୁର, ଦର୍ଶକଙ୍କ ତାଳିମାଡ଼ରେ ଯାତ୍ରା ପେଣ୍ଡଲଟି କମ୍ପି ଉଠୁଥାଏ। ସେହି ସମୟରେ ଆରମ୍ଭ ହୁଏ ହିରୋ ହିରୋଇନଙ୍କ ଲଭ୍ ସଙ୍ଗ। କି କୁଣ୍ଢା କୁଣ୍ଢି ନାଚ ବେ, ଓଃ କି ଚୁମା ଦିଆନିଆ। ସେମାନଙ୍କର ଗଡ଼ାଗୁଡ଼ି ଦୃଶ୍ୟ ଦେଖିଲେ ଶୁଖିଲା କାଠରୁ ବି ପାଣି ବୋହିଯିବ। ଆଉ ତାଙ୍କର ଲଭ୍ ଗୀତଟା ଶୁଣିଲେ ନା ତୋ ଦିହ ମୁଣ୍ଡ ଖାଲି ସର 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 ହୋଇଯିବ ବେ। ଆଜି ଚଉଠି ତୁମେ କେଉଠି, ଲୁଚନା ଲୁଚନା, ଏ ଯେ ପହିଲି ରାତି ଥରୁଛି ଛାତି, ତୁମେ କି ଜାଣ ନା। ତୁମେ ଆସ ଚୋରି ଚୋରି, ତୁମେ ଆସ ତିରି ତିରି, ନିରୋଳାରେ ପ୍ରେମ ଜମେ ସିନା, ଦିନାକ ଦିନି ତାକ ଦିନା, ଦିନାକ ଦିନି ତାକ ଦିନା। ଠିକ୍ ଏହି ସମୟରେ ମୋର ଆଖି ପଡ଼ିଲା ପେଣ୍ଡାଲ ଅନ୍ୟ ପାଖରେ ବସିଥିବା ଏକ ତରୁଣୀ ଉପରେ, ଯାହାର ଶଙ୍ଖଦବଳ ମୁହଁ, ଗୋଲାପୀ ଓଠ, ଲାଲ ସେଓ ଭଳି ଗାଲ, ପଦ୍ମ ପାଖୁଡ଼ା ଭଳି ଦୁଇଟି ଆଖି। ସେ ଦୁଇଟି ଆଖି ଅପଲକ ନୟନରେ ମୋତେ ହିଁ ଚାହିଁଥାଏ, ମୋତେ ହିଁ ଲକ୍ଷ୍ୟ କରୁଥାଏ। ଆଉ ମୁଁ ମଧ୍ୟ ତା ଉପରୁ ଆଖି ଉଠେଇ ପାରିଲିନି। ଆମର ଯାତ୍ରା ଦେଖ ଅଧାରୁ ରହିଗଲା। ସିଏ ଦେଖୁଥାଏ ମୋତେ, ମୁଁ ଦେଖିଥାଏ ତାକୁ। ଦୁଇଟି ହୃଦୟର ଭାବ ଆଦାନ ପ୍ରଦାନ ହୋଇଗଲା। ସକାଳ ହେଲା, ସିଏ ତାଙ୍କ ଘରକୁ ଚାଲିଗଲା, ଆଉ ମୁଁ ଚାଲିଗଲି ଆମ ଘରକୁ। ଅଜା ତାପରେ କ'ଣ ହେଲା କୁହନା, ମୋ ଶୁଣିବାକୁ ପ୍ରବଳ ଆଗ୍ରହ। ଆଉ କ'ଣ ହବ ବେ ନଟ, ଯାତ୍ରାରୁ ଫେରିବା ପରେ ନିଦ ମୋର ହଜିଗଲା। ଶୟନେ ସପନେ ଜାଗରଣେ ତାର ସୁନ୍ଦର ମୁହଁଟି ମୋ ଆଖି ସାମ୍ନାରେ ନାଚିବାକୁ ଲାଗିଲା। ମୁଁ ତାକୁ ପାଗଳଙ୍କ ପରି ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ଖୋଜିବାକୁ ଲାଗିଲି। ଦିନେ ଅଚାନକ ତାଙ୍କ ଗାଁ ପୋଖରୀ ପାଖରେ ସେ ଠିଆ ହୋଇଥିବାରେ ମୁଁ ତାକୁ ଦେଖିଲି। ମୋତେ ଦେଖିବା କ୍ଷଣି ତାର ମଉଳି ଯାଇଥିବା ମୁହଁଟି ପୂର୍ଣ୍ଣମୀ ଚାନ୍ଦ ପରି ଚକ୍ ଚକ୍ କରି ଉଠିଲା। ଆଉ ମୋତେ ତିରିଛି ନଜରରେ ଚାହିଁ ଫିକ୍ କରି ହସିଦେଲା। ଆଉ ମୋତେ ସେ ତା ତିରିଛା ନଜରରେ ଏମିତି ହାଣିଦେଲା ଯେ ମୋ ଭିତରେ ଥିବା ପ୍ରେମର ଝରଣାଟି ଖାଲି ଝର ଝର ହୋଇ ବୋହିବାକୁ ଲାଗିଲା। ମୁଁ ତାକୁ ଆଖିର ଇଶାରାରେ କାଲି ଆସିବା ପାଇଁ କହିଲି। ତାପରେ କ'ଣ ହେଲା ମୋ ଅଜା? ବେ ରହ ବେ, ତୁ କାହିଁ ଏତେ ବ୍ୟସ୍ତ ହେଉଛୁ ବେ। ମୁଁ ଘରକୁ ଫେରିଲି। ରାତିରେ ମୋତେ ଭଲ ନିଦ ହେଲା ନାହିଁ। ମୋ ମନର କଥା ତାକୁ ଜଣାଇବା ପାଇଁ ମୁଁ ଚିଠି ଲେଖିଲି। ମୁଁ ଚିଠି ଲେଖୁଥାଏ, ଚିରୁଥାଏ, ଚିରୁଥାଏ, ଲେଖୁଥାଏ। ଏମିତି ଲେଖାଚିରା ଭିତରେ କେତେବେଳେ ଏକ ବସ୍ତା କାଗଜ ଲେଖି ଚିରି ସାରିଲିଣି ଯେ ମୋତେ ଜଣା ନାହିଁ। ଅଜା ତମେ ଫୋନ୍ରେ କଥା ହେଇଗଲନି? ବେ ସେତେବେଳେ ଆଜିକାଲିକା ପରି ଫୋନ୍ ନଥିଲା ବେ। ଶେଷରେ ତମେ ଚିଠି ଲେଖିଲ? ଚିଠିରେ କ'ଣ କ'ଣ ଲେଖିଲ କହିଲ ଦେଖି?
ବେ ସେହି ରାତିରେ ମୁଁ 22 ପୃଷ୍ଠାରେ ଏକ ଚିଠି ଲେଖିଦେଲି। ସେ ଚିଠିରେ ତ ବହୁତ କଥା ଲେଖିଥିଲି, କିନ୍ତୁ ମୁଁ ତୋତେ ଅଳ୍ପ କିଛି ଶୁଣଉଛି, ଶୁଣିବୁ? ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଚିରୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା, ନୂଆ ଚଢ଼େଇର କଅଁଳ ଡେଣା, ଉଡ଼ୁଛି ଅଳପ ପଡ଼ୁଛି ବେଶୀ। ମନର ମାନସୀ ତୁମେ ହୃଦୟର ରାଣୀ, ତୁମ ବିନା ଅଧୁରା ମୋ ପ୍ରେମର କାହାଣୀ, ନୀତି ଶୟନେ ସପନେ ଦେଖେ ତୁମ ଛବି, ସାଧାରଣ ଲୋକଟରେ ମୁଁ ପାଲଟି ଗଲି କବି। ତୁମ ପଦ୍ମ ମୁଖ ଯେବେ ମୋ ଆଗକୁ ଆସେ, ପୂନମୀର ଚାନ୍ଦ ପରି ତୁମ ମୁଖ ଦିଶେ, ତୁମ ଦୁଇ ଆଖି ଦୁଇଟିରେ ହରିଣୀ ଚାହାଣୀ, ମୋ ଅନ୍ତର ହୃଦୟକୁ ଦିଏ ସେ ତ ହାଣି। ତୁମ କଳାବେଣୀ ଯେବେ ନାଗ ସାପ ପରି ହଲେ, ସେତେବେଳେ ମୋ ଛାତିର କଲିଜା ଦୋହଲେ, ତୁମ ଉନ୍ନତ ବକ୍ଷଜ ଦୁଇଟିକୁ ଦେଖି ମୋର ଦୁଷ୍ଟ ଆଖି ଦୁଇ ଯାଏ ସେ ସ୍ଥାନେ ଅଟକି। ତୁମ ଚମ୍ପା କଢ଼ି ପରି ପାଦ ଯୁଗଳ ଦୁଇ, ସତେ ସ୍ୱର୍ଗର ପରି ମୋତେ ଆସିଛ ଓହ୍ଲାଇ। ଓ ଓଦା, ଫାଣ୍ଟାଷ୍ଟିକ୍! ସତରେ ତୁମେ ଏତେ ରୋମାଣ୍ଟିକ୍। ତୁମର ଏଇ କବିତାରୁ ପ୍ରେମର ରସ ଗୁଡ଼ାକ ନା ଖାଲି ଝରଝର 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 ହୋଇ ଝରି ପଡ଼ୁଛି ଓଦା। 22 ପୃଷ୍ଠାରେ ଚିଠିରେ ମୁଁ ଅନେକ କଥା ଲେଖିଛି। ଶେଷରେ ଲେଖିଲି, ପ୍ରାଣ ପ୍ରିୟା ମୋର ହୃଦୟର ରାଣୀ, ତୁମେ ଭଲ ପାଉଛ କି ନାହିଁ ଜାଣିନି, ମାତ୍ର ମୁଁ ମୋ ଜୀବନଠୁ ଅଧିକ ତୁମକୁ ଭଲ ପାଉଛୁ। ମୋର ଏଇ ଚିଠିଟି ତୁମର ଗୋଲାପୀ ଓଠର ଚୁମାରେ ଭିଜାଇ ତୁମ ହୃଦୟରେ ସ୍ଥାନ ଦେବ ବୋଲି ମୋର ଆଶା। ପ୍ରଥମ ଦେଖାରେ ମୁଁ ତୁମର ଦାସ ପାଲଟି ଯାଇଛି, ଏହି ଦାସକୁ ତୁମର ଚରଣରେ ସ୍ଥାନ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ରହିଲି ଇତି ତୁମର ଦାସ ବାସୁଆ। ଓଜା, ତାପରେ କଣ ହେଲା କୁହ ନା, କଣ ହେଲା କୁହ? ଚିଠି ତ ଲେଖା ସରିଲା, ତାପରେ ଚିନ୍ତା କଲି, ଯଦି ଝିଅଟି ରାଜି ନଥିବ ତାହେଲେ ଗାଁ ଲୋକଙ୍କୁ ଡାକି ବହେ ଛେଚିବ। ତାପରେ ମୁଁ ଚିନ୍ତା କଲି, प्यार करने वाला को भी डरते नहीं, जो डरते वो को भी प्यार करते नहीं। ବେ ମାଡ଼ ଖାଇଲେ ପଛେ ଖାଇବି, ବେ ପ୍ରେମ କରୁଛି, ବେ ପ୍ରେମ ଡରିବି କାହିଁକି। ମୁଁ ସେଇ ପୋଖରୀ ପାଖକୁ ଚାଲିଲି। ସେଠି ଦେଖିଲି ମୋ ଯିବା ପୂର୍ବରୁ ତୋ ଆଈ ଆସି ହାଜର। ମୁଁ ତାଙ୍କୁ ଚିଠିଟି ଦେଲି, ସେ ଆଣିଥିବା ତାଙ୍କ ଚିଠିଟି ମୋତେ ଦେଲେ। ତାପରେ ଓଜା କୁହ ନା, କଣ କଣ ହେଲା ଓଜା କୁହ ଟିକେ। ବେ ରହିଯା ଟିକେ ସମ୍ଭାଳବେ, ଅଧୈର୍ଯ୍ୟ ହେଉଛୁ କାହିଁକି। ଏମିତି ଚିଠି ଦି ଆଣିବା ଭିତରେ ଦିନେ ତ ଆଈ ଲେଖିଥାଏ, ପ୍ରିୟତମ ମୋର, ସତରେ ତୁମେ ଯଦି ମୋତେ ଭଲ ପାଉଥାଅ ତେବେ ଆଜି ରାତି 12ଟାରେ ଆମ ଘରକୁ ଆସିବ। ମୁଁ ତୁମକୁ ଅପେକ୍ଷା କରିଥିବି। ମୁଁ ମୋ ରୁମ୍ର କବାଟ ଖୋଲା ରଖିଥିବି। ତୋ ଆଈର ନିମନ୍ତ୍ରଣରେ ମୁଁ ବହୁତ ଖୁସି ହେଲି। ମୋତେ ଲାଗିଲା କିଏ ଯେମିତି ମୋ ହାତରେ 1,00,000 ଟଙ୍କା ଧରେଇ ଦେଇଛି। ତାପରେ ଓଜା କଣ ହେଲା? ଠିକ୍ ରାତି 12, ମୁଁ ଯାଇ ତୋ ଆଈ ଘର ପାଖରେ ହାଜର। ଏହି ସମୟରେ ଘରର କବାଟ ଖୋଲିଲା। ମୋ ଛାତି ଖାଲି ଧଡ଼ଧଡ଼ ଧଡ଼ଧଡ଼ ହେବାକୁ ଲାଗିଲା। ମୋର ଖୁସିର ସୀମା ରହିଲା ନାହିଁ, ମାତ୍ର ମୋ ଖୁସି ବେଶୀ ସମୟ ରହିଲା ନାହିଁ। କବାଟ ଖୋଲିବା ପରେ ଦେଖିଲି ଯେ ତୋ ଆଈର ଭାଉଜ ବାହାରକୁ ଆସିଛନ୍ତି। ତାପରେ ଓଜା ତୁମେ କଣ କଲ? ମୁଁ ଆଉ କଣ କରିବି ରେ ନଟ, ପାଖରେ ଥିବା ସାରୁବୁଦା ମୂଳର ଖାଲରେ ଯାଇ ଲୁଚିଗଲି। ମୁଁ କଣ ସତରେ ଜାଣିଥିଲି ତୋ ଆଈର ଭାଉଜ ସେଠି ପରିସ୍ରା କରିବା ପାଇଁ ଆସିବ। ମୁଁ ଖାଲରେ, ସେ ଉପରେ, ସେ ସିଧା ମୋ ଉପରକୁ ପରିସ୍ରା କରିଦେଲା। ମୋତେ ଲାଗିଲା ଯେମିତି କିଏ 5 HP ମୋଟରରେ କିଏ ପାଣି ମୋ ଉପରକୁ ଢାଳି ଦେଉଛୁ। ସେତେବେଳେ ଶୀତ ଦିନ ଥାଏ। ମୋ ଉପରେ ପରିସ୍ରା ପଡ଼ିବାରୁ ମୋତେ ପ୍ରବଳ ଚିତଲା। ମୁଁ ଆଉ କଣ କଲି ନା, ସେ ଖାଲରୁ ଉଠି ସିଧା ଦୌଡ଼ିଲି। ତାପରେ ଓଜା, ତାପରେ ଘଟଣାଟି କଣ ଘଟିଲା କୁହ ନା। ଆଉ କଣ ହବ ରେ ନଟ, ତୋ ଆଈର ଭାଉଜ ଏତେ ଡରିଗଲା ଯେ ଭାଲୁ ଭାଲୁ ଚିତ୍କାର କରି ବେହୋସ ହୋଇଗଲା। ଆଉ କିଛି ଘଟଣା ଘଟିଲା ନା ଓଜା, ନାହିଁ ନା ଏତିକିରେ ବନ୍ଦ? ବେ ଘଟଣା ଘଟିବନି, ତୋ ଅଜା ଯେ ପୁଖତ କାଳାଳି ତୋତେ କ'ଣ ମାଲୁମ ନାହିଁ। ଆଉ ତା ପରଦିନର ଘଟଣା, ତୋ ଆଈ ପୁଣି ମୋତେ ନିମନ୍ତ୍ରଣ କଲେ। ମୁଁ ତାଙ୍କ ନିମନ୍ତ୍ରଣ ରକ୍ଷା କରି ତା ପରଦିନ ସିଧା ଘର ଭିତରେ ପ୍ରବେଶ କଲି। ତାପରେ ଘର ଯାଇ ଦେଖିଲି ଘର ପୁରା ଫାଙ୍କା, କେବଳ ତୋ ଆଈ ଆଉ ମୁଁ। ତାପରେ କ'ଣ ହେଲା ଜାଣିଛୁ ନଟ? କଣ ହେଲା ଓଜା କୁହ ନା। ତାପରେ ଚାଲିଲା ଖେଳ।
ଦର୍ଶକ ନାହିଁ, ଖେଳାଳି ନାହାନ୍ତି, କେବଳ ଅଛୁ ତୋ ଆଈ ଆଉ ମୁଁ। ବଲ୍ଟିକୁ ମୁଁ ମନ ଇଚ୍ଛା ଏପଟ ସେପଟ ସେପଟ ଏପଟ ଗଡ଼େଇବାକୁ ଲାଗିଲି। କେତେବେଳେ ଛକା, କେତେବେଳେ ଚୌକା, କେତେବେଳେ ସିଙ୍ଗଲ ରନ୍, କେତେବେଳେ ଡବଲ ରନ୍ ନେଇ ମୁଁ ଖେଳିବାକୁ ଲାଗିଲି। ତାପରେ ଅଜା କ'ଣ ହେଲା? ତମେ କେତେବେଳେ ସେଠୁ ଆସିଲ? ରାତି ପାହିବାକୁ ବସିଲା, କୁକୁଡ଼ା ଡାକିଲେ। ମନ ନଥିଲେ ବି ମୁଁ ବାଧ୍ୟ ହୋଇ ତାଙ୍କ ଘରୁ ଫେରିବାକୁ ଲାଗିଲି। ତାପରେ ତମେ ଆଉ ଯାଇଛ ନା ସେଇ ଥରକର ବନ୍ଦ? ବେଶାଗୁଣା ମୋଢ଼ର ବାସ୍ନା ପାଇଛି, ସେ ଏତେ ସହଜରେ କ'ଣ ଛାଡ଼ିଦେବ? ଏମିତି ପ୍ରତିଦିନ ତାଙ୍କ ଘରକୁ ମୋର ଯିବା ଆସିବା ଲାଗିଲା। ଅଜା କ'ଣ କିଛି ସୁବିଧା ଅସୁବିଧା ହେଲାନି? ଦିନେ କ'ଣ ହେଲା ନା, ତ ଆଈ ମୋତେ ଡାକି ନଥାଏ। ରାତି 12, ମୋ ନିଦ ଭାଙ୍ଗିଲା। ମୋ ମନ ଖାଲି ଛକର ପକର ହେଲା। ମୁଁ ବିଛଣାରେ ଆଉ ରହିପାରିଲିନି। କ'ଣ କଲି ନା, ସିଧା ଯାଇ ତ ଆଈ ଘର ଆଗରେ ସାମ୍ନାରେ ହାଜର। ଧୀରେ ଧୀରେ ଘରର କବାଟ ଗାଡ଼ି ତ ଆଈ ଶୋଇଥିବା ରୁମ୍କୁ ଯାଇ ପଶିଗଲି। ଆଉ ମୁଁ ତ ଆଈ ଦେହରେ ଧୀରେ ଧୀରେ ହସ୍ତ ସଞ୍ଚାଳନ କରିବାକୁ ଲାଗିଲି। ମୋ ଭାଗ୍ୟ ସେଦିନ ଖରାପ ଥିଲା। ତ ଆଈ ବଦଳରେ ସେଦିନ ତା ଭାଉଜ ଶୋଇଥିଲା। ସେ କ'ଣ କଲା ନା, ଖପ୍ କିନା ମୋତେ ମାଡ଼ି ବସି ଜୋରରେ ଚିଲେଇବାକୁ ଲାଗିଲା। ତାପରେ କ'ଣ ହେଲା ନା, ତା ଡାକ ଶୁଣି ଘରର ସବୁ ଲୋକ ଉଠି ପଡ଼ିଲେ। ସେମାନେ ମୋତେ ଜୋର ଜବରଦସ୍ତ ଧରି ବହେ ଅଦାରକ ଛେଚିବାକୁ ଲାଗିଲେ। ଅଜା ତମକୁ ଯେଉଁ ଅଦାର କଛେଥିଲେ ତମକୁ ତ କଷ୍ଟ ହେଇଥିବ। କଷ୍ଟ ହେଲେ କ'ଣ ହେବ ବେ? ମୋତେ ସେ କଷ୍ଟଟା ଜଣା ପଡ଼ିଲାନି। ଅଜା ସେ କଷ୍ଟଟା କାହିଁ ଜଣା ପଡ଼ିଲାନି? ବେ ତୋ ଆଈର ଭାଉଜ ମୋତେ ଏମିତି କୁଣ୍ଡେଇ ଧରିଲେ ନା, ମୋତେ ଲାଗୁଥିଲା ଆଉ ଟିକେ କୁଣ୍ଡେଇ ଧରନ୍ତା କି। ଅଜା ତମର ବେହା ଲୋକେ ଦୁନିଆର ନାହାନ୍ତି ବୋଧେ। ହଉ ଛାଡ଼, ତାପରେ କ'ଣ ହେଲା ଘଟଣାଟା କୁହନା ଅଜା। ଘର ଲୋକମାନେ ସମସ୍ତେ ମିଶି ମୋତେ ଖୁଣ୍ଟରେ ବାନ୍ଧିଦେଲେ। ତା ପରଦିନ ମୋତେ ଲଣ୍ଡା କରି ମୁହଁରେ ଚୂନକାଳି ମାରି ଗାଁରେ ବୁଲେଇବା ପାଇଁ ଚିନ୍ତା କଲେ। ସେତେବେଳେ ଆଈ କ'ଣ କରୁଥିଲେ? ତ ଆଈ ଅନ୍ୟ ଘର ଶୋଇଥିଲେ। ଏ ପାଟିଗଳ ଶୁଣି ସେ ଆସିଲେ। ସେ ମୋତେ ବନ୍ଧା ହେଇଥିବାର ଦେଖି ସେ ସମସ୍ତଙ୍କୁ ତାଙ୍କ କଥା କହିଲେ। ସେ କହିଲା, ତାକୁ ତମେ ଛାଡ଼ିଦେବ। ମୁଁ ତାଙ୍କୁ ବହୁତ ଭଲ ପାଏ। ମୁଁ ତାଙ୍କୁ ବିବାହ କରିବାକୁ ଚିନ୍ତା କରିଛି। କେବଳ ତୁମର ଅନୁମତି ଦରକାର। କିନ୍ତୁ ତାଙ୍କ ଘରର ଲୋକ ରାଜି ହେଲେନି। ସେମାନେ ଆହୁରି ମୋତେ ବହେ ଛେଚିଲେ। ତାପରେ ତ ଆଈ କହିଲେ, ସେ ବାସୁଆ ମୋ ସାଥିରେ ବଲ୍ଟା ଏତେ ଜୋର ଖେଳିଛି ଯେ ବଲ୍ଟା ବହୁତ ବଡ଼ ଫୁଲିକି ହେଇଗଲାଣି। ଆଈର ଅବସ୍ଥା ଶୁଣି ଘର ଲୋକଙ୍କ ମତ ବଦଳିଗଲା। ସେମାନେ ତ ଆଈ ସହିତ ମୋର ବାହାଘର କରିଦେଲେ। ସେଇଦିନ ମୁଁ ହେଇଗଲି ତାଙ୍କର ଜଇଁ। ଆଚ୍ଛା ଅଜା, ତମ ପ୍ରେମ କାହାଣୀ ତ ସଇଲା। ଏଥର ଦର୍ଶକମାନଙ୍କୁ ଗୋଟିଏ କଥା କହିବା। କ'ଣ କହିବୁ କିରେ ନଟ, କହ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନଟିଆ ଆପଣମାନଙ୍କୁ ଅନୁରୋଧ କରିଛି, ଏଇ ଭିଡ଼ିଓଟି ଯଦି ଟିକିଏ ହେଲେ ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ସେ ବଟନଟିକୁ ଚିପି ଦେବାକୁ ଭୁଲିବେ ନାହିଁ। ଟିକେ ଚିପି ଦେବେ ନା? ହଁ ରେ ନଟ, ସେମାନେ ଭଲ ଲୋକ ସବୁ। ତ କଥା ମାନି ସେ ବଟନଟାକୁ ନିହାତି ଚିପି ଦେବେ ନା। ରହିଲୁ, ନମସ୍କାର।